ସାଥୀ। ସମୁଦ୍ର କୂଳରେ ପାଦ ଦେବା ମାତ୍ରକେ ସେଠାକାର ଭୀଷଣ ପରିସ୍ଥିତିକୁ ଦେଖି ନିଜର ଭୁଲ ବୁଝିପାରିଲି। ଘରୁ ବାହାରିଲା ବେଳକୁ ବହୁଥିବା ପବନ ରୀତିମତ ଝଡ଼ର ରୂପ ନେଲାଣି। ଝଡ଼ର ବିକଟାଳ ଶବ୍ଦ ସାଙ୍ଗକୁ ସମୁଦ୍ରର ଘୋ ଘୋ ଗର୍ଜନ ବେଳାଭୂମି ଲାଗୁଛି ଏକବାର ଭୟଙ୍କର। ଘରୁ ନ ବାହାରିଥିଲେ ବରଂ ଭଲ ହେଇଥାନ୍ତା। ହେଲେ ଖୁସିରେ ହଉ କି ଦୁଃଖରେ ହଉ କି ଦୁଇଟାର ମିଶାମିଶିରେ ହଉ ଅବା ଦୁଇଟା ଭିତରୁ କୋଉଟା ବି ନ ହେଉ, ସମୁଦ୍ର ହିଁ ତ ମୋର ସବୁବେଳର ସାଥୀ। ଝଡ଼ର ପ୍ରକୋପ ଦେଖି ଜାଣିଲି ଆଜି ମୋତେ ସମୁଦ୍ରଠାରୁ କିଛି ବି ସାହାରା ମିଳିବ ନାହିଁ। ସିଏ ତ ତା ନିଜ ବ୍ୟଥାରେ ବ୍ୟଥିତ। ତୁଚ୍ଛା ବାଲିରେ ବସି ଲତିକା ଆଉ ମୁଁ ଘଣ୍ଟା ଘଣ୍ଟା ସମୟ ବିତେଇଛୁ। ଝାଲ ମୁଢ଼ି ଖାଇ ତାର ଢେଉମାନଙ୍କର ଅନବରତ ନୃତ୍ୟକୁ ଚୁପଚାପ ଦେଖିଛୁ। ସେତେବେଳର ତାର ଶାନ୍ତ ସ୍ନିଗ୍ଧ ରୂପ ଆଉ ଆଜିକାର ଦାନବୀୟ ରୂପ ଭିତରେ ସତରେ କେତେ ତଫାତ୍। ଆଜି ମାସକ ପରି ସେ ଲାଗୁଛି ଏକବାର ଅପରିଚିତ। ମୋ ମନ କଥା ଶୁଣିବାକୁ ସେ ନିହାତି ଅନିଚ୍ଛୁକ। ଦିଲ୍ଲୀରୁ ଫେରି ଲତିକାର ବାହାଘର କଥା ଜାଣିଲି। ମୋ ମାସକର ଅନୁପସ୍ଥିତିର ସୁଯୋଗ ନେଇଛନ୍ତି ତାର ବାପା। କାହିଁ ବାଙ୍ଗାଲୋର ସଫ୍ଟୱେର ଇଞ୍ଜିନିୟର, ଆଉ କାହିଁ ରୋଜଗାର ବିହୀନ ଟ୍ୟୁସନ୍ କରି ପେଟ ପୋଷୁଥିବା ହତାଶିଆ ଯୁବକ। ଲତିକାର ବାପାଙ୍କୁ ମୁକାବିଲା କରିବା ପରି ସାହସ ମୋର ନାହିଁ। ହେଲେ ସମୁଦ୍ରକୁ କରିବାକୁ ତ ଅଛି। କିନ୍ତୁ ହାୟ, ସିଏ ବି ମୋତେ ଆଡ଼ ଆଖି କରିବାକୁ ପଛେଇ ନାହିଁ। ବେଳକୁ ବେଳ ଝଡ଼ର ପ୍ରକୋପ ବଢ଼ିବାକୁ ଲାଗିଛି। ଆଦୌ ନିସ୍ତାର ନାହିଁ। ସିମେଣ୍ଟ ଫୁଟପାଥ ଉପରେ ଉଦ୍ଦେଶ୍ୟହୀନ ଭାବରେ ଚାଲିଲି। ବେଳାଭୂମିଟା ସତରେ ଏକବାର ଫାଙ୍କା। ବୋଧହୁଏ ମୁଁ ହିଁ ଏକୁଟିଆ ସେଇଠି ଅଛି। ଆରେ ନା ନା, କେହି ଜଣେ ସାମ୍ନାରେ ଚାଲିଛନ୍ତି, ମୋଠାରୁ କିଛି ଦୂରରେ। ଓଦା ସରସର ହେଇ ନିର୍ଜୀବ ବେଳାଭୂମିଟାରେ ବୁଲୁଥିବା ମୋ ଉପରେ ଆଉ ଜଣେ ପାଗଳ ନିଶ୍ଚୟ। କିନ୍ତୁ ତା ଚାଲିରୁ କେମିତିକା ଚିହ୍ନା ଚିହ୍ନା ବୋଧ ହେଲା। ସାମ୍ନାରୁ ପେଲି ପକାଉଥିବା ପବନକୁ କାଟି ମୋର ଗତି ଟିକିଏ ବଢ଼େଇଲି। ଲୋକଟା ଜାଣିପାରିଲା ନା କ'ଣ, ସିଏ ବି ତାର ଗତି ବଢ଼େଇ ଦେଲା। କି ଅଜବ! ମୁଁ ଆଉ ଟିକିଏ ଜୋରରେ ଚାଲିଲି, ସିଏ ମଧ୍ୟ ସେଇ ଅନୁପାତରେ ତାର ଗତିକୁ ଆଉ ଟିକିଏ ବଢ଼େଇ ଦେଲା। ନିହାତି ଗାଲୁଆ। ବର୍ଷାରେ ସବୁକିଛି ଧୂଆଁଳିଆ ପାଲଟି ଯାଇଛି। ଚାଲୁ ଚାଲୁ ଆଗକୁ ଝୁଙ୍କିକି ଚାହିଁଲି, ଧୋତି ପଞ୍ଜାବୀ ପିନ୍ଧା ବୟସ୍କ ଲୋକଟା ଧପାଲିକି ମାଡ଼ି ଚାଲିଛି ଆଗକୁ, ଠିକ୍ ମୋ ପରି ଝଡ଼କୁ ଏକବାର ବେଖାତିର କରି। ଆଜ୍ଞା ଟିକେ ଶୁଣନ୍ତୁ। କାହିଁକି ଡାକିଲି ନିଜେ କହିପାରିବି ନାହିଁ। ସିଏ କିନ୍ତୁ ଶୁଣିବାକୁ ନାରାଜ। ଏଥର ଦୌଡ଼ିଲି ରୀତିମତ। ବଦମାସ ଲୋକଟା ବି ଦୌଡ଼ିଲା। ଆଚ୍ଛା ମୁସ୍କିଲ, ନିଜ ବୟସ ପ୍ରତି ବି ଭ୍ରୂକ୍ଷେପ ନାହିଁ। ଶେଷରେ ତାର ପାଖାପାଖି ହେଇଗଲି। ଆରେ ଆରେ ଇଏ ତ ଅବସରପ୍ରାପ୍ତ ଶିକ୍ଷକ ସୁବ୍ରତ ମହାନ୍ତି, ମାନେ ସୁବ୍ରତ ସାର୍। ମୁଁ ରହୁଥିବା ମେସ୍ ପାଖରେ ତାଙ୍କ ଘର। ନିଃସନ୍ତାନ ପ୍ରୌଢ଼ ଦମ୍ପତିକୁ ମୋ ଗାଁ ଛାଡ଼ି ଏ ସହରକୁ ଆସିଲା ଦିନୁ ଜାଣେ। ମୋତେ ତ ସିଏ ବହୁତ ଭଲ ପାଆନ୍ତି। ପ୍ରାୟ ବେଳେ ମୋ ସହିତ ଗପନ୍ତି, ମୋର ଚାକିରି ଖୋଜା କାମରେ ଉପଦେଶ ଦିଅନ୍ତି। ଏବଂ ଲତିକା କଥା ଜାଣିଥିବା ଅଳ୍ପ କେତେଜଣଙ୍କ ମଧ୍ୟରୁ ସିଏ ବି ଜଣେ। ବୟସର ତାରତମ୍ୟ ସତ୍ତ୍ୱେ ସିଏ ବି ତ ମୋର ଜଣେ ସାଥୀ। ସାର୍ ଥରେ ମାତ୍ର ମୋତେ ଫେରିକି ଚାହିଁଲେ କେବଳ, କିନ୍ତୁ ଅଟକିଲେ ନାହିଁ। ତାଙ୍କର ଝୋଟ ପରି ବାଳରୁ ନିଗିଡ଼ି ପଡ଼ୁଛି ବର୍ଷା ପାଣି। ଲୁଗାପଟା କଥା ନ କହିଲେ ଭଲ। ମୁହଁଟା ଅସମ୍ଭବ ଭାବରେ ଗମ୍ଭୀର। ଚଟକିନା ବୁଝିଗଲି ମାଉସୀଙ୍କ ସହିତ କଳି ହେଇଛି। ତା ନହେଲେ ଏମିତିକା ପାଗରେ ସିଏ ଘରୁ ବାହାରି ନଥାନ୍ତେ। ବଡ଼ ଅଭିମାନିତ। ସାର୍, ଏ ପାଗରେ କୁଆଡ଼େ ବାହାରିଛନ୍ତି? ଅନନ୍ୟପାୟ ହୋଇ ଅଟକିଲେ ଶେଷରେ ସାର୍। ଖର ନିଶ୍ୱାସ ଥମିଲା ଢେର ବେଳ ପରେ। ରାଜେଶ, ତମେ ଏ ପାଗରେ କୁଆଡ଼େ ବାହାରିଛ ଆଗ କହିଲ? ଓଠରେ ଚେନାଇ ହସ ଖେଳିଗଲା। ମୋ କଥା ନ ପଚାରିବା ଭଲ। ଚାଲନ୍ତୁ ଫେରିଯିବା। ଅନେକ କଥା ଅଛି କହିବି। ଏତେବେଳେ ମିଳିଛି ଜଣେ ମୋ କାହାଣୀ ଶୁଣିବାକୁ। ଫେରିଯିବା? ନା ନା, ମୁଁ ଟିକେ ପରେ। କ'ଣ ମାଉସୀଙ୍କ ସହିତ କଳିଟା ଟିକେ ଜୋରରେ ହେଇଛି କି? କଳି ହିଁ ଦାମ୍ପତ୍ୟ ପ୍ରେମର ପ୍ରକୃତ ସୂଚକ, ସିଏ ସବୁବେଳେ କହନ୍ତି। ନହେଲେ ଜୀବନଟା ଏକବାର ନିରସିଆ ପାଲଟିଯାଏ କାଳେ। ବୁଢ଼ା ଦିନରେ ସନ୍ତାନବିହୀନ ଶୁଷ୍କ ଜୀବନରେ କେବଳ ପରସ୍ପରର ଭଲ ପାଇବାଟା ଦିହିଁଙ୍କୁ ବଞ୍ଚାଇ ରଖିଛି। ତାଙ୍କର ବିବାହର 50 ବର୍ଷ ପୂର୍ତ୍ତି ଅବସରରେ ସାର୍ ମୋତେ ନିଜେ କହିଥିଲେ। ମୋ କଥା ଶୁଣି ସାର୍ ହସିଲେ କେବଳ। କ'ଣ କହିଲ? କଳି?
ହଁ ନା ମାନେ କଥା କ'ଣ କି ଇତସ୍ତତ ହେଇ ପଡ଼ିଲେ ପୁରା। ପବନର ବେଗଟା ଆଉ ଟିକିଏ ବଢ଼ିଗଲା। ସ୍ଥିର ହୋଇ ଠିଆ ହେବା ବି କଷ୍ଟ ହେଉଛି। ଜୋର କରି ତାଙ୍କୁ ଟାଣି ନେଲି ରାସ୍ତାକଡ଼ ଗୋଟିଏ ହୋଟେଲର ବାରଣ୍ଡା ଉପରକୁ। ଦିଲ୍ଲୀରୁ କେବେ ଫେରିଲ? କାଲି ରାତିରେ। ଇଣ୍ଟରଭ୍ୟୁ କେମିତି ହେଲା? ଖରାପ। ତୁମ ମୁହଁ କାହିଁକି ଶୁଖିଯାଇଛି? ଦେହ ଭଲ ଅଛି ତ? ଦେହରୁ କ'ଣ ପାଇବି, ହୃଦୟ ତ ଭାଙ୍ଗି ଯାଇଛି। ଲତିକାର ବାହାଘର କଥା କହିଲି। ନୀରବରେ ଶୁଣିଲେ ସାର୍। ଭ୍ରୁଲତା କୁଞ୍ଚିତ ହେଲା କିଛି କ୍ଷଣ। ଯାହା ହେଲା ଭୁଲିଯାଅ। ଠାକୁରଙ୍କର ଯାହା ବରାଦ। ତମ ପାଇଁ ବୋଧହୁଏ ଆଉ ଜଣେ କେହି ଅଛି। ଓଠରେ ଜବରଦସ୍ତିଆ ହସଟେ ଟାଣି କହିଲେ। ଏଠି ଠାକୁର କୋଉଠୁ ଗଳି ପଡ଼ିଲେ? ପ୍ରଚଣ୍ଡ ବିରକ୍ତ ଲାଗିଲା ତାଙ୍କ କଥା। 2 ବର୍ଷର ସମ୍ପର୍କକୁ ଭୁଲିଯିବି, ଏତେ ସହଜ କଥା? ଜଣେ ନିହାତି ଅଜଣା ଆଉ ଅପରିଚିତ ଲୋକ ସାଙ୍ଗରେ ଲତିକା ଦିନ କାଟିବ, ଅଥଚ ମୁଁ ତାକୁ ଭୁଲିଯିବି? ସାର୍ଙ୍କୁ କେମିତି ବୁଝେଇବି ବାଟ ପାଇଲି ନାହିଁ। ଲତିକା କଥା ଜାଣିଲା ପରଠାରୁ ମୋତେ ପରା ସିଏ ନିଜେ ସବୁବେଳେ ଚୁପ୍ ଚୁପ୍ ଥଟ୍ଟା କରନ୍ତି। ଆଶା କରୁଥିଲି କିଛି ସମବେଦନା ତାଙ୍କଠାରୁ। ଏମିତିକା ନିରସିଆ କଥା ଆଦୌ ନୁହଁ। ସାର୍, ଆମ ସମ୍ପର୍କ କେତେ ଗାଢ଼ ଆପଣ କଳ୍ପନା କରିପାରିବେନି। ମୁଁ ଲେଖିଦେଉଛି, ଲତିକା ସେଠି କେବେ ବି ଭଲରେ ରହିପାରିବ ନାହିଁ। ଗୋଟିଏ ଦୀର୍ଘଶ୍ୱାସ ଛାଡ଼ିଲେ ସାର୍। ଛି, ସେମିତି କହନ୍ତେନି। ବରଂ ଝିଅଟା ତା ଶାଶୁ ଘରେ କେମିତି ଭଲରେ ରହୁ, ଠାକୁରଙ୍କୁ ଡାକ। ସେ ଠାକୁର ଫାକୁର ମୁଁ ଜାଣିନି। ମୋର ଭଲ ପାଇବାରେ କିଛି ଉଣା ରହିଯାଇନି, ବୁଝିଲେ? ଏସବୁ ତା ବାପାଙ୍କର କାରସାଦି। ଲୋକଟା କ'ଣ ପାଇଲା କେଜାଣି ଦୁଇଟା ହୃଦୟକୁ ଏମିତି ଅଲଗା କରିଦେଇ? ଭାଙ୍ଗି ପଡ଼ନି ରାଜେଶ, ଏତିକିରେ ଜୀବନ ସରିଯିବ ନାହିଁ। ଆଗକୁ ଯିବା ଛଡ଼ା ଜୁ ଆମର ନାହିଁ। ଏ ରାସ୍ତାରେ ଆମେ କାଳେ ଏକଦମ ଏକା। ସାର୍ ଶୂନ୍ୟକୁ ଚାହିଁଛନ୍ତି। ନୀରବରେ ଚାହିଁ ରହିଲି ତାଙ୍କ ମୁହଁକୁ। ବୟସାଧିକ୍ୟ ଯୋଗୁଁ ତାଙ୍କର ଯୌବନର ଭାବାବେଗ ସମ୍ପୂର୍ଣ୍ଣ ବିସ୍ମୃତ ହୋଇସାରିଛି, ଏଥିରେ ଟିକିଏ ବି ସନ୍ଦେହ ନାହିଁ। ଶୁଷ୍କ ଦର୍ଶନ ଶୁଣିବାକୁ ମୋର କିନ୍ତୁ ଇଚ୍ଛା ନଥିଲା ସେତେବେଳେ। ବଡ଼ ରାଗ ଲାଗିଲା। ମୋ କଥାକୁ ଖରାପ ଭାବିବେ ନାହିଁ, କିନ୍ତୁ ନିଜେ ପ୍ରେମ କରିଥିଲେ ହୁଏତ ଆପଣ ବୁଝିପାରିଥାନ୍ତେ ମୋ ଭାବନାକୁ। ଜାଣିଶୁଣି ତାଙ୍କୁ କାଟିବା ପରି କହିଲି। ଟିକିଏ ଚମକିଲା ପରି ଚାହିଁଲେ ମୋତେ। କିଛି ସମୟ ପରେ ତାଙ୍କ ଭ୍ରୁଲତା ପୁଣି କୁଞ୍ଚିତ ହୋଇଗଲା। ଆସୁଛି, ମୋ ଉତ୍ତରକୁ ଅପେକ୍ଷା ନ କରି ବାହାରିଗଲେ। ଝଡ଼ ପୂର୍ବ ପରି ତାର ଦାଉ ସାଧି ଚାଲିଛି। ଅହଙ୍କାରୀ ଢେଉଗୁଡ଼ାକ ଖୁବ୍ ଉଠୁଛନ୍ତି, କିନ୍ତୁ ପର ମୁହୂର୍ତ୍ତରେ କଚାଡ଼ି ହୋଇ ପଡ଼ିବାକୁ କେବଳ। ସତେ ଯେମିତି ସେମାନେ ବି ଝଡ଼କୁ ଡରି ତା ଆଗରେ ବାରମ୍ବାର ମଥା ନଈ ଚାଲିଛନ୍ତି। ତାଙ୍କର ମୁହୂର୍ତ୍ତକର ଅସ୍ତିତ୍ୱ ସମୁଦ୍ରର ବିଶାଳତାରେ ଭାଙ୍ଗିକି ଏକବାର ଚୁରମାର ହେବାରେ ଲାଗିଛି। ମୁଁ ପୁଣି ଏକୁଟିଆ ହୋଇଗଲି। ସୁବ୍ରତ ସାର୍ଙ୍କର କ୍ଷିପ୍ର ବେଗରେ ଅପସରି ଯାଉଥିବା ଚେହେରାକୁ ଦେଖୁଥିଲି ମୁଁ। ବୁଢ଼ା ଲୋକଟା ନିଚ୍ଛକ ସ୍ୱାର୍ଥପର। ଗୋଟିଏ ଯୁବକର ବ୍ୟଥିତ ହୃଦୟର ଗଭୀରତା ମାପିବାକୁ ନିହାତି ଅକ୍ଷମ। ନିଜ ହୃଦୟର ସାଥୀକୁ ହରାଇବାଟା କ'ଣ ସେ କ'ଣ ଜାଣିବ? ଯାଉ ସିଏ, ଝଡ଼ ବର୍ଷାରେ ଓଦା ହେଇ କୁଆଡ଼େ ଯାଉଛି ଯାଉ। ତା ପାଇଁ ଦରଦ କରିବାକୁ ମୋ ହୃଦୟରେ ଜାଗା କାହିଁ? ଝଡ଼ଟା ତଥାପି ଚାଲିଛି। ତାର ଘୋ ଘୋ ସାଙ୍ଗକୁ ଢେଉମାନଙ୍କର କଚଡ଼ାର ଶବ୍ଦ, ପରିବେଶ ନିହାତି ଭୟଙ୍କର। ନା, ଆଉ ସେଠି ରହି ଲାଭ ନାହିଁ। ଫେରିବା ପୂର୍ବରୁ କିନ୍ତୁ ସୁବ୍ରତ ସାର୍ଙ୍କ କଥା ପୁଣି ମନକୁ ଆସିଲା। କୁଆଡ଼େ ଚାଲିଗଲେ ସିଏ? ଏମିତି ପାଗରେ କିଛି ଅଘଟଣ ଘଟିବନି ତ? ଗର୍ଜୁଥିବା ପବନ ତାଙ୍କୁ ଶୂନ୍ୟ ଶୂନ୍ୟ ଉଡ଼େଇ ନେଇ କେଉଁଠି କଚାଡ଼ି ଦେବ ନାହିଁ ତ? ଏ ବୟସରେ କଳି କରି ଘରୁ ବାହାରି ପାରୁଛନ୍ତି, ଏହା ହିଁ ଆଶ୍ଚର୍ଯ୍ୟ। କି ଜିଦଖୋର ଲୋକ କେଜାଣି। ମେସ୍ରେ ପହଞ୍ଚିଲା ବେଳକୁ ମୋ ଦେହରେ ତାତି। ପୋଛାପୋଛି ହେଇ ସିଧା ହୋଇ ଶୋଇଗଲି। ବାହାର ଦରଜାରେ କ୍ରମାଗତ ଖଡ଼ଖଡ଼ରେ ମୋର ନିଦ ଭାଙ୍ଗିଲା। କାନ୍ଥ ଘଣ୍ଟାରୁ ଜାଣିଲି ପ୍ରାୟ 3 ଘଣ୍ଟା ବିତିଗଲାଣି। ୟା ଭିତରେ ରାତି ବି ହେଇଗଲାଣି। ବିଛଣା ଛାଡ଼ିଲି। କିରେ, ସନ୍ଧ୍ୟାବେଳଟାରେ କ'ଣ ଶୋଇଛୁ? କେତେ ଡାକିଲେଣି ଜାଣିଛୁ? ବାହାରେ ସାଙ୍ଗ ମୋହନ ଛତା ଧରି ଠିଆ ହେଇଛି। କ'ଣ ହେଲା? ଶୁଣୁ, ସାହି ମୁଣ୍ଡରେ ଯେଉଁ ସୁବ୍ରତ ମହାନ୍ତି। ମୁଁ ଜାଣିଥିଲି। ମୋହନର କଥାକୁ କାଟିକି କହିଲି। ଏ ବୟସରେ ପୁଣି ଏମିତି ପାଗରେ ଯଦି ସମୁଦ୍ର କୂଳରେ ଘଣ୍ଟା ଘଣ୍ଟା ଧରି ବୁଲିବେ, କ'ଣ ଆଉ ହବ? ଯାହା କହ, ଭାରି ଜିଦିଆ କିନ୍ତୁ ବୁଢ଼ାଟା। କ'ଣ କହୁଛୁ ମୁଁ ବୁଝିପାରୁନି। ଏ ଝଡ଼ରେ ସୁବ୍ରତ ସାର୍ ସମୁଦ୍ର କୂଳରେ କେଉଁଠି ପିଟି ହେଇ ମରିଗଲେ, ଏଇଆ କହିବୁ ତ? ମୋ ମୁହଁକୁ ଖାଲି ବାଲୁ ବାଲୁ ଚାହିଁଲା ମୋହନ। ପାଗଳ ନା କ'ଣ?
ସାର୍ ପରା ମୋତେ ନିଜେ ପଠେଇଛନ୍ତି ତୋ ପାଖକୁ। ନିଜେ ପଠେଇଛନ୍ତି? ଓହୋ, ତୁ ମାସେ କାଳ ନଥିଲୁ ପରା। ସାର୍ଙ୍କର ସ୍ତ୍ରୀ ଚାଲିଗଲେଣି ୟା ଭିତରେ। ଆଜି ଦ୍ୱାଦଶାହ ଭୋଜି। ବିଚରା ଏ ବୟସରେ ଏକୁଟିଆ ହେଇଗଲେ। ହଉ ଚାଲ ଚାଲ, ସମସ୍ତେ ଗଲେଣି। ମୋହନ ଚାଲିଗଲା। ମୁଁ କିନ୍ତୁ ସେମିତି ଠିଆ ହେଇ ରହିଲି ଦରଜା ପାଖରେ, ଏକବାର ନିର୍ବାକ୍, କିଛି ବି ବୁଝିବାକୁ ସମ୍ପୂର୍ଣ୍ଣ ଅକ୍ଷମ।